ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଯାହାକି ଭଞ୍ଜନଗରଠୁ ଗୋଟେ 20 କିଲୋମିଟରରେ କରଡ଼ାବଣି ଠାରୁ 9 କିଲୋମିଟର ଦୂରରେ ଚକ୍ରା ଘାଟି, ଯାହାକି ଇଂରେଜୀମାନଙ୍କୁ ଚକ୍ରା ବିଷୟୀ ଲହିଲୁହାନ୍ତ କରିଦେଉଥିଲା। ଆସନ୍ତୁ ଦେଖିଯିବା ଚକ୍ରା ବିଷୟୀଙ୍କ ଗଡ଼କୁ। ଚକ୍ରା ବିଷୟୀ ଗଡ଼କୁ ଯେଉଁ ପର୍ଯ୍ୟଟକ ଭାଇମାନେ ଆସୁଛନ୍ତି, ଆମ ଭଞ୍ଜନଗର ବ୍ଲକ ବନ ବିଭାଗ କର୍ମଚାରୀଙ୍କ ସହ କିଛିଟା ପରାମର୍ଶ ନେଇକି ଆସନ୍ତୁ, କାରଣ ଏଠାରେ ନିଘଞ୍ଚ ଜଙ୍ଗଲରେ ହାତୀର ଚଳପ୍ରଚଳ ବେଶୀ ଥାଏ। ମୁଁ ଆଜି ଆସି ପହଞ୍ଚିଗଲି ଚକ୍ରା ଘାଟିରେ, ଚକ୍ରା ବିଷୟୀଙ୍କ ଗଡ଼ରେ। ଆସନ୍ତୁ ଦେଖିବା। ଏଠାରେ ରହି ଚକ୍ରା ବିଷୟୀ ଇଂରେଜମାନଙ୍କୁ ଲହିଲୁହାନ୍ତ କରିଦେଉଥିଲେ, କାରଣ ମା ହିଁ ଏକମାତ୍ର ଭରସା ଥିଲେ ଚକ୍ରା ବିଷୟୀଙ୍କର। ଆସନ୍ତୁ ଦେଖିବା ଏଇ ଚକ୍ରା ବିଷୟୀଙ୍କ ଆଜ୍ଞ ଦେବତାଙ୍କୁ ଦେଖେଇବା। ମୋ କ୍ୟାମେରା ପର୍ସନକୁ କହିବି ଏ ହେଉଛି ଚକ୍ରା ବିଷୟୀଙ୍କର ଇଷ୍ଟ ଦେବତା, ଯାହାରି ଫଳରେ ମାଙ୍କୁ ହିଁ ଧରି ସବୁକିଛି ଇଂରେଜୀମାନଙ୍କୁ ଯୁଦ୍ଧରେ ଲହିଲୁହାନ୍ତ କରିଦେଉଥିଲେ। ଭଞ୍ଜନଗର ଅଞ୍ଚଳରୁ ଚକ୍ରାଘାଟରୁ ଇନଷ୍ଟାଗ୍ରାମ ଫ୍ୟାମିଲି ଜିତେନ୍ଦ୍ର କୁମାର ସେଠୀ।